जोरदार रोषे चलती कहीं छुआ खाई जी स्कूल। भजा बसई देती बंधा कोबी काली जो बेसर देकर रांधि देती आड़े थी आलू गोटे पकईकी साधा सेमती भजा बसई देती कहीं रुटी अच्छी काली 2-3 पट बड़ पु तार पखाड़ खाइबनी जेहतु से तार भजा को रुटी एमती खाईदेव आन ब्रेड अच्छी तो रोस्ट करके देदेवी भजा पूरेकी तार आपर सान पु पखाड़ खाई जी स्कूल जेहतु चलती टमाटो भजा आगे सब स्पेशल जिनस शुखुआ शुखुआ भाजी टमाटो लुण लंका धनिया सब चकटी से खाईजी और बाकी रहा मोर दीपर को स्पेशल चिंगुड़ी अंडा हम हाँ जोरदार टे कम लगी 8:30 हो गला लेट हो चिंगुड़ी शुखुआ समस्त सेमती करती मोर मुझे धोई भाज मैंने भाजी 10 टमाटर दही समस्त खाते मुझे धोई दिए मत ना अर्सन लगे शुखुआ गुड़ा अच्छे से पड़े ना धोई दे से अधिक टाइम लगे भाजक लगे लगू पछा धोईदे भल लगे खाई शुखुआ भाजी मैंने एरिया महक आउ समस्ते जानवे जानतु भेंडी शुखुआ जब आलू बैगन सोरिष मसला देवी रांध टमाटो गोटे पकई बढ़िया लगे तो चिंगुड़ी आसचे रंधा हेनी केवल एमती भाजीदेवी आज भी पखाड़ देखा कौन के अच्छी खाईदेवा देखा चकड़ी अबागिया है कौन कल सब मिसेक शुखुआ खाई वर्षा दिन पोक हो शुखुआ गुड़ा हो पोक भी हो भितर मन ना कि लंका गोटे जमा चकटी लंका अच्छी कि दौन राग ही न गोटे लंकार कि राग शुखुआ की बास्ना तुम चिंगुड़ी माछ खाऊन तुम माछ छणा है थुआई से जो तो भाजीदेलु मैं मिसई मासई खाईदे खाली बडी खाଇବା देख
ପଖାଳ ପୁରା ବଢ଼ିଆ ଅଛି। ପଖାଳଟା ପୁରା ବଢ଼ିଆ ଅଛି। କ'ଣ ଏଇଟା ଗୋଟେ ତୋଡ଼ିଥିଲା। वो हिप्नोटिज्म है। ये कला भी इंडिया से ही बाहर नहीं है। ପଖାଳ ଚିଙ୍ଗୁଡ଼ି ବାଛି ନଦେଲି ହେଇଗଲା ଚକଟା ଚକଟି କରିଦେଲି ଏମିତି ଖାଇଦେଇଗଲା। ଭଜା ଭଜା ବି ଖାଇଲା ଟିକେ ମିଶେଇ ମିଶେଇ ଖାଇଦେଲା ଭଲ ଲାଗେ। କଟା ହେବ ମାନେ ଯେଉଁ ପଣସଟା ଆଉ ଏଇଟା ଏଇ ବର୍ଷର ଆମର ନୂଆ ମାନେ ଫାଷ୍ଟ ପଣସ। ଦେଖିବା କ'ଣ ମୁଣ୍ଡ ହେଇଛି ନା ମା ପଚିଗଲାଣି ପଇସା ଦିଆ ହେଇକି କିଣା ହେଇକି ଆଇଥିଲା ଖିଆ ହେବ ବୋଲି ଏ ବର୍ଷ ପଣସ ଖିଆ ହେଇନି ବୋଲି କିନ୍ତୁ ଆମ ପଣସ ପଚିଗଲାଣି। ଛୁରୀଟା ଦେଲୁ ଫାଳ ଛୁରୀ ଦେବି ଚପଟଟା ପଚିଗଲାଣି ଫାଷ୍ଟ ପଣସ ଆସିଥିଲା ଖିଆ ହେବା ପାଇଁ କହୁଛି କାଟିଦବ ଶୁଭୁଛି ଆଇଲ ପଚିଗଲା କହୁଛି କାଟିଦବା କେତେବେଳେ କିଏ ଖାଇଥାନ୍ତା ସମୟ ସମୟ ନାହିଁ ଦେହ ବା ଭଲ ରହୁନଥିଲା କେତେବେଳେ ଖାଇଥାନ୍ତୁ କଣ ମଞ୍ଜି ଗୁଡ଼ା ରଖିବା ଭାଜିକି ମଞ୍ଜି ଗୁରା ବାଛିଦେ ତରକାରୀ କରିବା ତ ମଞ୍ଜି କାମ ଦେବ ଖାଇ ହବନି ନା ଗନ୍ଧେଇଲାଣି ପରା କାଲିଠୁ ମୁଁ କହୁନି ପଣସଟା ଗନ୍ଧ ହେଲାଣି ପାଚିଥିଲା ସେଇଦିନ ଟିକେ ଟିକେ ବାଛିଥିଲା ଖାଇଦେଇଥିଲେ ସେଇଦିନ ନହେଲେ ଆମେ ତା ପରଦିନ କରିଥିଲେ ହେଇଥାନ୍ତା ସୋମବାର ଦିନ ମଙ୍ଗଳ ବୁଧବାର ସମୟ ବି ନାହିଁ ସମୟ ପୁରା କାମ ତା କର ଦେହ ବି ଭଲ ଏରା ନଥିଲା ଖା ନାଇଁ ଚିପିକି ସବୁ ମଞ୍ଜି ବାହାର କରିଦେ ଏରା ପକା ଦବୁ ଯଦି ତାହେଲେ ତା ଦେହ ବି ଭଲ ନଥିଲା ତାକୁ ଛାଡ଼ ଖାନି ଛାଡ଼ ଟେନସନ ବି ମାନେ ସେ କିଛି ବି ମାନେ ଖାଇବା ମଞ୍ଜି ଗୁରା ସବୁ ବାଛି ଦିଅ ମଞ୍ଜି ଗୁରା ସବୁ ଖାଇବା ପିଇବା ହଉନଥିଲା ଆଉ କେତେବେଳେ କଣ ମଞ୍ଜି ଗୁରା ବଡ଼ ତାଟିଆ ଆଣିକି ଚିପିକି ସବୁ ବାହାର କରିଦବୁ ବସିକି ମଞ୍ଜି ଗୁରା ବଢ଼ିଆ ଲାଗେ ଏଇଗୁଡାକ ଦେଖୁନ ପଚି ଯାଇଛି ନା ଏରା ଖାନି ଝାଡ଼ା ମରା ଏଇ ପଟଟା କେମିତି ଭଲ ଦଉଛି ଦେଖିବା ପକୋଡ଼ି ନା ସବୁ ଯାଇଛି ସବୁ ଯାଇଛି ସବୁ ଯାଇଛି ନା ଏରା ଇ କରିବା ନହେଲେ ଆଉ ଗୋଟେ କାଲି ଛୋଟିଆ ଟିକେ ନେଇ ଆସିବ ପାଚିଲାଟେ ସାଙ୍ଗେ ସାଙ୍ଗେ କାଟିକି ଖାଇବା ଛାଡ଼ ତା ମଞ୍ଜି ଗୁରା ବାହାର କରିଦବୁ ମଞ୍ଜି ଗୁରା ଏଇନା କରିବି ମସଲା କରିବିନି ଥୋଇ ତା ପଛରେ କରିବୁ ନା ବଡ଼ ଗୁରା ବନେଇଛନ୍ତି ନା ଏଇ କରଟା ଯେମିତି ଦଉଛି ଭଲ ନା ବନ୍ଦ କରିଦେଉଛି। ପଣସ ଆଣିଥିଲୁ ଖାଇବା ପାଇଁ କିନ୍ତୁ ମାନେ ବର୍ଷା ବର୍ଷି ହେଇକି କାମ ଧନ୍ଦା ଏତେ ପଡ଼ିଲା ଯେ ପଣସ ନଷ୍ଟ ହେଇଗଲା ଖାଇପାରିଲୁନି। ଯେଉଁଦିନ ଆଣିଲୁ ତା ପରଦିନ ଭାଙ୍ଗିକି ଖାଇ ଦେଇଥିଲେ ହେଇଯାଇଥାନ୍ତା। ଆମେ ରବିବାର ଦିନ ଆମର କିଣା ହେଇକି ଆସିଥିଲା ସୋମବାର ଯଦି ଖାଇ ଦେଇଥାନ୍ତୁ ହେଇଥାନ୍ତା। ସୋମବାର ଖାଇଲୁନି କାଲି ମଙ୍ଗଳବାର ବି ଖାଇଲୁନି ଆଜି ବୁଧବାର ଭାଙ୍ଗିଲା ବେଳକୁ ନଷ୍ଟ ହେଇଯାଇଛି
ଖାଇ ହେବନି, କିନ୍ତୁ ଏତେ ପଇସା 30-40 ଟଙ୍କା ଦେଇକି ଆଣିଥିଲୁ। ଛାଡ଼, ପଇସା ତ ଯାହା ଗଲା ଗଲା। ମାନେ ଗୋଟେ ଜିନିଷଟା ଫାଷ୍ଟ ମାନେ ଏ ବର୍ଷ ଖାଇନି, ପାଚିଲା ପଣସ ଖାଇଥାନ୍ତୁ ଯେ ଖାଇପାରିଲୁନି। ତାପରେ ଏତିକି ବେଳେ ଭାଙ୍ଗିଲି, ଆଉ କିଛି କଲିନି, ତାକୁ ଦେଖିଲି ଖରାପ ହେଇଯାଇଛି, ତାକୁ ରଖିଦେଇକି ପଳେଇଲି ରୋଷେଇ କରିବାକୁ। ଭାତ ବସେଇ ଦେଇକି ଆସିଥିଲି, ଆଉ ମାଛ ଚିଙ୍ଗୁଡ଼ି ଆଣିଥିଲି ଯେଉଁ ତାକୁ ବଛା ବଛି କରି ମାନେ ତା ବାଛିକି ତାକୁ ପଖାଳ ଖାଇଥିଲୁ ଭାଜି ଦେଇକି ଦେଖିଥିଲେ। ଏବେ ମୁଁ କ'ଣ କରିବି ନା ରୋଷେଇବାସ ସାରି ସବୁ ଘର ଦ୍ୱାର କ୍ଲିନ୍ କରି ଲୁଗାପଟା ସଜଡ଼ା ସଜଡ଼ି କଲି। ବର୍ଷା ପାଗ, ସେଥିରେ ପୁଣି ବର୍ଷା ହେଉଛି ଯେ ମାନେ ଯାଇକି ଲୁଗାପଟା ଗୁଡ଼େ ସକାଳୁ ଯେଉଁଗୁଡ଼ା ଶୁଖେଇଥିଲି ତାକୁ ଧରିକି ପଳେଇ ଆସିଲି, ଘରେ ପକେଇ ଦେଇଛି। ଏମିତି ଶୁଖିଲା ଗୁଡ଼ା ସବୁ କାଢ଼ିଲି, ଏଗୁଡ଼ା ଓଦା ଗୁଡ଼ା ଏମିତି ସବୁ ମାନେ ପକେଇଲି। ପୁଣି ଆହୁରି ପଛରେ ନେଇକି ଯେଉଁଗୁଡ଼ା ଶୁଖେଇଲି ଛୁଆ ପଛରେ ପୁଣି ନେଇକି ପକେଇଲି, ଯେଉଁଗୁଡ଼ା ଛୁଆ ସବୁ ଗାଧୋଇ ଯାଇଥିଲେ ପକେଇଥିଲେ, ପଛରେ ପକେଇ ଦେଇ ଆସିଛି। ମେଘଟା ପୁରା ଅନ୍ଧାର କରିକି ରଖିଛି, କିନ୍ତୁ ପକେଇନି। ଗଲି ପାଣି ଛାଡ଼ିଦେବ ପୁଣି ମାନେ ପକେଇବି। ସେଥିପାଇଁ ଏଠି ବସି ପଡ଼ିଛି ରୋଷେଇ ସାରିକି ପଣସ ପାଖରେ। ମାନେ ଖାଇ ତ ପାଇଲିନି ପଣସ, ଭାବୁଛି ତା ମଞ୍ଜି ଗୁଡ଼ା ଛଡ଼େଇକି ରଖିବି, ଦେଖିଲା ମଞ୍ଜିରେ କିଛି ଗୋଟେ କ'ଣ କରିକି ଖାଇଦେବା। ଆଉ ଯେହେତୁ ପଣସ ଖାଇପାରିଲିନି, ମଞ୍ଜିରେ କ'ଣ ଗୋଟେ କରିକି ଖାଇଦେବା। ଆଉ ରୋଷେଇ ବି ସରିଗଲାଣି, ଭାତ ତରକାରୀ। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ମାଛ କେତେ ବଢ଼ିଆ ଦେଖାଯାଉଛି। ଖାଇଲାନି କି ଖାଲି ଅନ୍ଧାରୁ ଦେଉଛି ଘର ଗୁଡ଼ାକ। କୋଉଗୁଡ଼ା ଏରା ସେମିତି ହେଇଠି ଥାଉ ଖୋଲାରେ। ରାନ୍ଧନ୍ତି ପରା ଏଇଟାରେ ପୁରେଇ ଦେବ, ଧରିବ। ଆଲୋ ରଖିଦେଲି ଏଇ ଗୁଗୁ ମାମାକୁ ଦେବି ବୋଲି ଗାଛ। ଥାଉ ଝାଡ଼ୁଛ କ'ଣ ଅଳିଆ କରିବାକୁ ଘର ଥାଉ। ଫୁଲ ଗୁରା କ'ଣ ହବ ଆଉ କ'ଣ ଠାକୁର ପୂଜା ହେବେ ଏଇନା ଏପଟେ ହବ। ତାକୁ ରଖିଦେଲି ଦେବି ବୋଲି ଆଉ ମନେ ନାହିଁ। ହେଲା ଏବେ କ'ଣ ଖୋଲୁ ନାହିଁ। ଏଇ ମା ମେଘଟା କିନ୍ତୁ ଅନ୍ଧାରୁଆ ଦୁଶିଲାଣି, ମେଘ ହେଇନି ମା। ହେଇନି ମେଘ, ପଡ଼ିଥାଉ, ପବନ ବାଜୁଛି ତ। ଇଏ ଗୋଟେ ଛୁଆ ଅନେଇଲ, ଏଠି କେତେ ପାଣି ପୁଣି ଢାଳିକି ସବ୍ଜି ଗୁଡ଼ା ନଷ୍ଟ ହେଇଯିବନି, ଏରା ସବୁ ଉଦା ମୁଦା କରିଛି। ଆରେ ମୁଁ ଡାଇନିଂ ଟେବୁଲ ଉପରେ ଏତେ ପାଣି ଗୁଡ଼ା କ'ଣ ଢାଳିଛୁ? ଏଇଟା ତ ବାବାଙ୍କ ଗଞ୍ଜିଟାରେ ପୋଛିଦେବା, ଏଇଟା ତ ତାଙ୍କର ଅସଧୁଆ। ତେଣୁ କେତେ ପାଣି ଢାଳିଛି ସବୁ। ଏଇଟା ସୋଫା ଗଦିଟା ଖତରି ଯିବ ଏଠି ପାଣି ଏତେ ଢାଳିଲେ। ସଢ଼ିଗଲାଣି। ସେଇଦିନ ଖାଇଦେଲେ, ନହେଲେ ତା ପରଦିନ ଖାଟିଥିଲେ ହେଇଥାନ୍ତା। ସୋମବାର ହେଲେ କ'ଣ ଆଣିଥିଲେ ଗୋଟେ ଫାଷ୍ଟ ପଣସ ଖାଇବେ ବୋଲି ଯେ ସେ ଖାଇଲା, ସଢ଼ିଗଲା। ପାଚିଲା ପଣସ ବର୍ଷ ଖିଆ ହେଇନଥିଲା, ବୋଲି ଗୋଟେ ଖାଇଦେବା ଆଣିବା। ଗୋଟେ ବର୍ଷକୁ ଥରେ ପଣସ, ପୁଣି ଆର ବର୍ଷ ଆମର ଏ ବର୍ଷ ହେଉଛି ଏଇଟା ଖାଇବି ହେଲାନି। ରାନ୍ଧିକି ଥର ଖାଇଥିଲେ ତରକାରୀ ନାଇଁ କି ଥରଟେ କଞ୍ଚା ବେଳେ। ଗୋଟେ ଛୋଟିଆଟା ନହେଲେ ଆଣିବା। 30 ଟଙ୍କାକୁ ବଢ଼ିଆ। 30 ଟଙ୍କା ଆଉ ବୋଲି 40 ଟଙ୍କା। 40 ଟଙ୍କା କହିଲେ 30 ଟଙ୍କା ବୋଲି ନେଇଥିଲା। ଏ ମଞ୍ଜି ଗୁଡ଼ା ବି ସିଝେଇକି ଖାଆନ୍ତି, ପୋଡ଼ିକି ଖାଆନ୍ତି। ପୋଡ଼ିକି ଖାଇଲେ ପୁରା ବଢ଼ିଆ ଚୁଲିରେ ଏତେବେଳେ ଲାଗିବ। ଚୁଲିରେ ଆମେ ପୁରା ପୋଡ଼ିକି ଖାଉ। ସେଟା ପଣସଟା ପୁରା ଆଣିବା ଖାଇବା। ମୁଁ କ'ଣ କଲ ପଣସ ଖିଆ ହେଇନି ଏ ବର୍ଷ ନା, ପଣସଟା କେତେ ବାସ୍ନା ହେଉଛି। ଥରଟା ନ ଖାଇଲେ ମନ ଭଲ ଲାଗିବ କି? ଆଣିଥିଲି ପାଣି ବହୁଛି। ଏଇଟା ବି ଦେଖୁନ, ଏଇଟା କେମିତି ହେଇଥିଲା। ଏଇଗୁଡ଼ା ଦେଖୁନ ଜଣା ପଡ଼ିଯାଉଛି। କାଲି ଗୋଟେ ଆଣିବ ଖାଇବା। ପଣସ ଗୋଟେ ଖାଇବ ବୋଲି ଏ ବର୍ଷ ଯାହେଲେ 2-4 କିଲୋ ଖାଇ ଦେଇଥିଲେ ଆଉ କିଛି ଲାଗିନଥାନ୍ତା। ଦୂରରୁ ଖାଇ ହେଲାନି। ଏଗୁଡ଼ା ଖାଇଲେ ଝାଡ଼ା ହବ। ଏଗୁଡ଼ା ପୁରା ପଚି ଯାଇଥିଲା।
ହଁ ଏତେ ବି କରିନି ଅବସ୍ଥା ନାହିଁ ଏ ନାଇଁ ଫାଳେ ଫାଳେ ଥିଲେ ଏଇଟା ଖାଇ ହେଇନଥାନ୍ତା ପଣସଟା ପୁରା ମାନେ ଦେଖାଯିବା କଥା ପୁରା କୋଲା କୋଲା। ସେ ମିଶିଗଲାଣି ଏ ମଞ୍ଜି ବି ବେଶୀ ନାହିଁ କାହିଁ ମଞ୍ଜି ତଳେ ପକେଇଲେଣି ପଡ଼ିଗଲା ଆରେ ମଞ୍ଜି କାହିଁ ମ ଏତିକି ତ କୋଲା କଣ ଜମା ଏତିକି ଥିଲା ତାହେଲେ କୋଲା ଯେତିକିଟା ମଞ୍ଜି କୋଲା ଯେତିକି ମଞ୍ଜି ସେତିକି ରହିବା କଥା ନା ନାହିଁ। ଏ ବେଶୀ ବି ପଣସ ନଥିଲା ମୋର ଗୋଟିଏ ବି ନଥିଲା। ଜାଣିଲୁ ପଣସଟା କମ୍ କୋଲା ପଣସ ବାହାରିବ ତା ଟେଷ୍ଟ ଭଲ ଲାଗିବ। ଦେଖୁନ ଏତିକି ଜମ ଏତିକି 2-4 କୋଲା ହେଇଥାନ୍ତା ଯେ ହେଇତିକ ବି ଖାଇପାରିଲେନି। ଆଣିବା ଦେଖିବ ପାଚଲା ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗିକି ଖାଇଦେବା। ପାଚଲାଟା ତ ଦେଖିକି ଆଣିବ ସାଙ୍ଗେ ସାଙ୍ଗେ ଖାଇବା ଯେମିତି ପାଚଲା ଆଣିଥିଲି ଯେ କହିଲା ଆଉ ଟିକେ ପୁଅ ଏଇଟା ସାଙ୍ଗେ ସାଙ୍ଗେ ତୋଳିକି ଆଣିଛି ଗଛରୁ ଆଉ ତାକୁ କାଲି ଆଡ଼କୁ ତୁ ଖାଇବୁ ବଢ଼ିଆ ଲାଗିବ। ଏଇଟା ଆଉ ଗୋଟେ ମଞ୍ଜି ପଣସ ଏଇଟା ତରକାରୀ କରନ୍ତି ଯେ କେମିତି ତରକାରୀ ଏଇ ପଣସ ମଞ୍ଜିରେ ପୁରା ସିଝେଇକି ପୁରା ସିଝେଇ ଦେବା ଦିଫାଳେ କରିଦେବୁ ତରକାରୀ ରନ୍ଧା ହବ ବେସର ଦେଇ ଏଇଟା କ'ଣ କରିବା ଏଇଟାକୁ ଆଉ ମାଛ ତରକାରୀ ଖାଉଛନ୍ତି ଚିଙ୍ଗୁଡ଼ି ମାଛ ଖାଇନୁ ବାବୁନୁ ଖାଇନୁ କିରେ ଖାଇକି କହ ଚିଙ୍ଗୁଡ଼ି କେମିତିଆ ଲାଗୁଛି କହ ଓହୋ ଦେହ ମୁଣ୍ଡ ଅଇଁଠା କଲାଣି ଟେଷ୍ଟ କର ତୋର ସାର୍ଟ ପ୍ୟାଣ୍ଟ ନାହିଁ ଗଲା ନାନା କ'ଣ ଭାତ କେମିତି ଘାଣ୍ଟି ପକଉଛ ଖାଇବନି କି ଚିଙ୍ଗୁଡ଼ି ତରକାରୀ କେମିତି ଲାଗୁଛି ଗୋଳେଇ ଖାଉନୁ ଖାଇଦିଅ। ରୁଟି ତରକାରୀ ମାନେ ସକାଳର ଚିଙ୍ଗୁଡ଼ି ତରକାରୀ ଥିଲା ଆଉ ରୁଟି ଭଜା କୋବି ଆଳୁ ଭଜା ଥିଲା ସେ ଖାଇକି ଖାଲି କରିସାରିଲାଣି। ରୁଟି ନେବୁ କିରେ ମୁଁ ତୁ ଚୁଇଁ ରୁଟି ନେବୁ ହାଁ ରୁଟି ନେବୁ ଖାଇବୁନି ତରକାରୀ କ'ଣ କହୁଛୁ ସେଇଠି ଥୋଇକି ଖାଇବୁ ଖାଉନୁ ତୋର ଥୋଇକି ଖାଇବୁ ଆଉ କ'ଣ ତୋର ପାଣି ଦିଆହେଇଛି ତୋର ସିଝା ପାଣି ଅଛି ନା ସିଝା ହେବ ଆଉ ଫୁଟା ପାଣି ଅଛି ଉଷୁମ ପାଣି ନା ନାହିଁ ଆଉ ଆବେ ଉଷୁମ ପାଣି ଅଛି ନା ନାହିଁ ଅଛି ତ ଏରା ସକାଳୁ ଉଷୁମ ପିଇବା ଏମିତି ବଡ଼ ଡିସ୍ରେ କଲେ ତ ଥଣ୍ଡା ହେଇଯିବ ସେ ଥଣ୍ଡା ପାଣି ପିଇଲେ ତ ଥଣ୍ଡା ହେବ ବେଶୀ ଲାଭ କ'ଣ ପାଣି ସରିଗଲା ପୁଣି ଉଷୁମ ହେବ ସେତିକିରେ ପିଇବୁ ଠିକ୍ ଅଛି। ଚିଙ୍ଗୁଡ଼ି ତରକାରୀଟା ଭଲ ଲାଗୁଛି ତାର ଭଜା ନଗେଇ ଆଗ ରୁଟି ଖାଇଦେଲା ତାପରେ ଚିଙ୍ଗୁଡ଼ି ତରକାରୀ ଖାଲିରେ ଖାଉଛି ସେମିତି ଆଉ ଇଏ ବାବା ତାଙ୍କର ଭଜା ଖାଇବେନି ସେଥିପାଇଁ ରୁଟି ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ସକାଳର ଥିଲା ସେ ଖାଇଦେବେ ଆଉ ତା ବାବା ତାଙ୍କର କହିଲେ ମୁଁ ଆଇଁଷ ଆଉ ଖାଇବିନି। ବାବା ଫୋନ୍ କରିଥିଲେ କହିଲେ କ'ଣ ନେବି ତଡ଼କା ନେଇ ଆସ ମୁଁ ତ ମନା କଲେ କିଛି କରନି ଆଉ ଏମିତି ତ ରୁଟି କରିଥିଲି ଛୁଆ ଖାଇଲେ ଆଉ ଅଛି ଏଥିରେ ଶୁଖୁଆ କରାହେଇଛି ଦେଖିବା କ'ଣ କରିବା ଭାବୁଛି ଗୋଟେ ଟମାଟୋ ପୋଡ଼ି ଦେଇକି ଖାଇଦେବି। ଏଠି ସବୁ ଦେଖନ୍ତୁ ପାଣି ଭରିକି ନେଇ ଆସିଛି କେତେ ଥର ପାଣି ଭରି ଫିଲ୍ଟର ହେଠି ରୁମ୍ ଏଠି ହେଲା ବେଳକୁ ମାନେ ଗୋଡ଼ କାଟୁଛି ବି ଏଇ ପାହାଚରେ ଦେଖନ୍ତୁ ଘର ଭିତରେ କାହାର ଏମିତି ବି ପାହାଚ ନଥିବ କ'ଣ କରିବା ଏଇଟା ଆମ ଘର ମାନେ ରହିଲୁ ଯେତେବେଳେ ସେତେବେଳେ ଆମେ ଦେଖିଲୁ ମାନେ ପାହାଚ କିନ୍ତୁ ରହିଯାଇଛୁ ଆଉ ହଉ ଠିକ୍ ଅଛି ରହିଯାଇଛି ଦେଖିବା ଆଉ କିଛି ଘର ନ ମିଳିଲା ଯାଏ ଏଠି ରହିଥିବା ଘର ମିଳିଲେ ଛାଡ଼ିବା ଆଉ ବାଇଗଣ ଆସିଥିଲା ମାନେ ଏଇ ପଣସଟି ବାନ୍ଧି ବୁନ୍ଧି କେମିତି ରଖିଛି କ'ଣ କରିବା କିଣିକି ଆଣିଥିଲୁ ଖାଇ ହେଲାନି
ଆଜି ବାଇଗଣ 80 ଟଙ୍କା କିଲୋ ଚଢ଼ିଗଲାଣି। ଆଜି ଆଇଁଷ ହେଲାନି କିଛି, କିଟେ କିଟେ ବାଇଗଣ ହେଇଛି। କାଲିକି ଯାହା ଦେଖିକି କରିଦେବା ଆଉ। ହଉ ଆମେ ବି ଖାଇବୁ, ସେ ଆସିଲେ ଆମେ ଖାଇବୁ। ତାନ ରୁଟି ନେବ ରୁଟି ଗୋଟେ ଆଣିବି, ତାନ ରୁଟି ନେବ। ହଉ ଠିକ୍ ଅଛି, ତାକୁ ଗୋଟେ ରୁଟି ଦେଇଦେବା, ସେ ତାର ଖାଇବ। ହୋମୱାର୍କ ଅଛି କି ନାଇଁ ଟିକେ ବୁଝିବା, ଯଦି ନ କରିଥିବ କରିବ, ଯଦି କରିଦେଇଥିବ ଭଲ କଥା। ହୋମୱାର୍କ କରିଦେଇଛ ବାବୁନୁ? ସବୁ କମ୍ପ୍ଲିଟ୍? ହଉ କ'ଣ ଆଣିଛ? ପନିର ଦେଖିବା। କାଲି ପକେଇବି। ହଁ ପଣସ ବାସ୍ନାଟା ଆଉ କ'ଣ ଭଲ। ଗୋଟେ ପଣସ ଆଣିକି ଖାଇବା ନା, ଯାହେଲେ କାଲି ଆଣିକି ପଣସଟା ଆଣିଥିଲେ ଖାଇପାଇଲେନି, ମନ ଦୁଃଖ। ଦେଖିବା କ'ଣ ଆଣିଛ ଦେଖିବା ଟିକେ। ଓହୋ, ଗୋଟେ ହାତରେ ରବରଟା ମୁଁ ଖୋଲି ପାରୁନି, ବାନ୍ଧି ଦେଇଛି। ଖୋଲୁ କ'ଣ ଦେଖିବି ଯେ, ବଢ଼ିଆ ସ୍ମେଲ୍। ପନିର ସଜ ଭାତ ଖାଇବି। ତ ଖାଇବା ପିଇବା କରିବା। ମୁଁ ମୋର ଦୁଇଟା ସଜ ପଖାଳ ଖାଇବି, କାହିଁକିନା ଶୁଖୁଆ ଆଉ ଚିଙ୍ଗୁଡ଼ି ଅଛି, ସେଥିପାଇଁ ମୁଁ ଭାତ ଖାଇବି। ତାଙ୍କର ରୁଟି ଖାଇବେ। ଏଇଠି ଦେଖନ୍ତୁ ଶୁଖୁଆ ଗୁରା ଫୋପାଡ଼ି ଖାଇଦେବା। ଆଜି ତ ଲାଷ୍ଟ ଆଇଁଷ ଖାଇବା, ଏଇନା ମାସଟା ଖିଆ ହେବନି, ସେଥିପାଇଁ ଆଉ। ମାଲୋ କ'ଣ ଓଦାଳିଆ ଲାଗିଲା, କ'ଣ ବଢ଼େଇବି ଯେ? ସେ ଆସନରେ ଖାଇବେ ବସିବେ କ'ଣ, ସେ ମେଡ଼ିସିନ ଥୋଇ ଦେଉଛି। ଖାଇବି ରୁଟ୍, ଖାଇବି ସୁଟ୍। ନିଅ ଗାମୁଛା। କେଉଁ ଗାମୁଛାଟା? ଏଇ ଛୋଟିଆଟା ବା ଇଏ ଝାଡ଼ା ଯାଇଥିଲା ନେଇକି। ହଁ ଏଇଟା ପୋଛି ହେଉଥିଲି। ଖା ତମେ ଟିକେ ନା ବସି ପଡ଼ିଆ। ବସିଲା ବେଳକୁ ଜାଗା ହଉନି। ଲୁଣ ଡବାଟା ଆଣେ, ଲୁଣ ନାହିଁ। ଭଲ ଲାଗୁଛି ପନିର? ହୋଟେଲ ତରକାରୀ ଯାହେଲେ ଗୋଟେ ଅଲଗା ଟେଷ୍ଟ, ସେ ପରିଷ୍କାର କରନ୍ତୁ ନ କରନ୍ତୁ, କିନ୍ତୁ ଟେଷ୍ଟ ଗୋଟେ ଭଲ ଆଉ ନା। ହଁ କରୁନା ପିଆଜ ନବ, ସେକରେ ରଖିଦେଲି ସବୁ, ହାତ ପୁଣି ଲମ୍ବା କରିବାକୁ ପଡ଼ିବ।
ଭଲ ପିଆଜ ଦେଖୁନ ଲୁଣଟା ବି ଇଆଡ଼େ ପଳେଇଛି ରେ। ଓହୋ ମନା କରୁନି। भाई टाटा और शेखर ने बैंक में चोरी किया और पैसे लेकर भाग गए। मैंने कॉफी के लिए बोला था, क्या हुआ? नहीं चाहिए भाई, मैं अभी लस्सी पी के आया। ଶୁଖୁଆରେ ଏତେ ଖାଇବିନି ହଁ ଖାଇବି ଖାଇବି ନା उन दोनों को पैसे ପକେଇଦେବା ଗଲା वो दोनों କଞ୍ଚା ଲଙ୍କା ଏଠି ସେତିକି ଥୋଇଛି। ଭଲ ତ ମୁଁ କହୁନି ଭଲ ପିଆଜଟା ବୋଲି मेरी यहाँ कोई इज्जत ଏଥିରେ ଆଉ ରଖିଛି ସବୁ ଯାକ କାହିଁ ଅଣ୍ଟା କରିବା ଯାହା ଖାଇବ ନେବ ନା କି पैसों की बात कर रहे हो कि कॉफी की? ମୁଁ ରୁଟି ଖାଇବିନି ନହେଲେ ମୁଁ ଖାଇଦେଇଥିଲି। कॉफी की बात कर रहे हैं। तुम जैसे मंदबुद्धि साफ करेंगे तो थोड़े सालों में मेरे पास कुछ पैसा बचेगा ही नहीं। ଏଥିରେ ଲୁଣ ଲଙ୍କା ଦଳୁଛି କ'ଣ ଖାଇବି ଜାଣିଛ के घरों में ଚିଙ୍ଗୁଡ଼ି जो भी मिले उन्हें उठा ला। हम पहले ही गए लेकिन वो रहे नहीं। ଚିଙ୍ଗୁଡ଼ି ଶୁଖୁଆ ସବୁ ଅଛି। सही बात। कब का भाग गए होंगे? अब तक किसी महंगे एरिया में बंगला भी खरीद लिया होगा। उस राघव की बहन यही कहीं मेडिकल कॉलेज में पढ़ रही है। उसे पकड़ेंगे तो हमें राघव का पता चल जाएगा। कॉफी उसे दो। क्या और अपना तो नहीं था। दोस्त प्यार को बाहर हो और उसी का फायदा तो तीसरा उठाता है। ଲୁଣ ଗୋଟେ ଚିଙ୍ଗୁଡ଼ି ଖାଇବ उसमें क्या बीती है? ऑलमोस्ट ଚାରିଟା ଅଛି ଚାଲ ଖାଇବା ପନିରଟା କେମିତି ଲାଗୁଛି ଟିକେ ଟେଷ୍ଟ କରିଦେବା ଖାଲି। विजय